ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ ଯୋଉ ସେଲିବ୍ରିଟି ଜ୍ୟୋତି ଆଉ ସିମରନଙ୍କର ବାହାଘର ହେଲା, ତାକୁ ନେଇକି ବହୁତ ଲୋକ ବହୁତ କଥା କହୁଛନ୍ତି। ମୁଁ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ସେମାନେ ଦି ଜଣ ଦି ଜଣ ପରସ୍ପରକୁ ବାହା ହେଲେ ତ ଆପଣଙ୍କର ପ୍ରୋବ୍ଲେମଟା କୋଉଠି ରହିଲା? ସିଏ ତା ପାଇଁ ଠିକ ହେଲାନି, ଇଏ ତା ପାଇଁ ଠିକ ହେଲାନି। ଯେହେତୁ ସେମାନେ ଗୋଟେ ପବ୍ଲିକ ଫିଗର, ଯେହେତୁ ଜ୍ୟୋତି ଜଣେ ଆକ୍ଟର, ଗୋଟେ ବଡ଼ ପରଦାର ହିରୋ, ତ ସେଥିପାଇଁ ସେମାନେ ଯୋଉ ତାର ଯୋଉମାନେ ଫ୍ରେଣ୍ଡସ୍ ଅଛନ୍ତି, ଫଲୋଇଂ ଫଲୋଅର୍ସ ଯୋଉମାନେ ଅଛନ୍ତି, ତ ସେମାନେ ତାଙ୍କୁ ଦେଖିବାକୁ ଚାହୁଁଥିଲେ ଅନ୍ୟ ଗୋଟେ ବଡ଼ ହିରୋଇନ ସହିତ, ଅନ୍ୟ ଗୋଟେ ଭଲ ଷ୍ଟାଟସ୍, ଭଲ ଷ୍ଟାଣ୍ଡାର୍ଡର ହିରୋଇନ, ମାନେ ସିରିଏଲ ଲାଇନର ନୁହଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଇଥିବା ଦରକାର। ତ ସେମାନେ ସେଭଳିଆ ଖୋଜୁଥିଲେ। ଆରେ ମୁଁ ଏଠି କହିବାକୁ ଚାହୁଁଛି, ପରସ୍ପରଙ୍କ ପର୍ସନାଲିଟି ଅଲଗା, ପରସ୍ପର କ'ଣ ତାଙ୍କ ତାଙ୍କ ଦି ଜଣଙ୍କ ଭିତରେ ଡିସିସନ ନେଇକି ସିଏ ବାହାହେଲେ, ଆପଣଙ୍କର କ'ଣ ଯାଉଛି? ଜ୍ୟୋତିକୁ ସିଏ ହେଲାନି, ସିମରନ କାହିଁକି ଜ୍ୟୋତିକି ବାହା ହେଲା, ଏଇଟା କିଛି ଭଲ ହେଲାନି। ସମସ୍ତେ ପ୍ରାୟ ତାଙ୍କର ଫଲୋଇଙ୍ଗସ୍ ମାନେ ବହୁତ ମନ ଦୁଃଖ ମଧ୍ୟ କରୁଛନ୍ତି। ଆରେ ଭଗବାନଙ୍କ ଇଚ୍ଛା, ଛୋଟ ବଡ଼ ମାନେ ଆକ୍ଟର ଆକ୍ଟ୍ରେସର କ'ଣ ଅଛି? ଯିଏ ଯାହାକୁ ଭଲ ପାଇଲା, ଯାହାକୁ ଭଲ ଲାଗିଲା, ତାର ପର୍ସନାଲିଟି, ତାର କଥାବାର୍ତ୍ତା, ତାର ବ୍ୟବହାର, ଭଲ ଝିଅ ଦେଖିକି ସିଏ ମ୍ୟାରେଜ କଲେ, ତ ଏଥିରେ ଭାବିବାରେ କ'ଣ ଅଛି? ଆପଣମାନେ କ'ଣ ଯେମିତି ସେଥିରେ ଗୋଟେ ସେ ଗୋଟେ ବଡ଼ ଭୁଲ କରିଦେଇଛନ୍ତି କି କ'ଣ, ତାକୁ ବାହା ହେଲେ? ଆରେ ତମେ ବାହା ହେଇଥାନ୍ତ କି ତାକୁ? ତମେ ମାନେ ଯୋଉ ଇସ୍ୟୁ କରୁଛ, ତମେ ଚାହୁଁଥିଲ କି ତାଙ୍କୁ ବାହା ହେବା ପାଇଁ? ସିଏ ତାଙ୍କ ଦି ଜଣ ପରସ୍ପରକୁ ଭଲ ଲାଗିଲେ, ଭଲ ବାହା ବାହା ହେଲେ, ତ ସେଥିରେ ପ୍ରୋବ୍ଲେମ ତ କିଛି ନାହିଁ। ତ ଆପଣମାନେ ଏତେ ଇସ୍ୟୁ କ୍ରିଏଟ୍ କରିବା କ'ଣ ଦରକାର? ଜ୍ୟୋତି ଜ୍ୟୋତି ଯୋଉ ତାଙ୍କ ମ୍ୟାରେଜ କଲେ, ଜ୍ୟୋତିଙ୍କୁ ଏ ସାଙ୍ଗେ ଶୋଧି ମାନେ ସୋଦା ଶୁଣିବାକୁ ପଡୁଛି, ତୁ ତୁ ତାକୁ କାହିଁକି ବାହା ହେଲୁ? ଆରେ ତାକୁ କାହିଁକି ବାହା ହେଲୁ ମାନେ, ଆମର ନ୍ୟୁଜ ବାଲାଙ୍କର କାମ ତ ଆଉ କିଛି ନାହିଁ। କିଏ କୋଉଠି କାହାକୁ ମାରିଦେଲାଣି, ହାଣିଦେଲାଣି, ସେ ସବୁ ଛାଡିକି କୋଉ ସୁପରଷ୍ଟାର କିଏ ବାହା ହେଲା, ତାଙ୍କର ଭୋଜିରେ କଣ ହେଇଥିଲା, ମଟନ କରିଥିଲେ, ଚିକେନ କରିଥିଲେ, ବାହା ହେଇକି କେମିତି ଲାଗିଲା, କେମିତି ଥିଲା, କେମିତି ବାହା ହେବେ ବୋଲି ଜାଣିନଥିଲେ। ସେ ସିମରନ ମଧ୍ୟ କହୁଛନ୍ତି ଯେ ମୁଁ ତାକୁ ବାହା ହେବି ବୋଲି କେବେ ଭାବିନଥିଲି। ଯେତେବେଳେ ପ୍ରସ୍ତାବ ପଡିଲା, ସିଏ ହଉଛି ମୁଁ ଭାବିଥିଲି ଯେ ସିଏ ମତେ କହି ମାନେ ମୁଁ ଯେତେବେଳେ ପ୍ରସ୍ତାବ ତାଙ୍କ ପାଖକୁ ଯିବି, ସେ ମତେ ମନା କରିଦେବେ। ଆରେ ଏଥିରେ କଣ ଅଛି? ତମେ ସୁପରଷ୍ଟାର ବୋଲି, ତମେ ଆକ୍ଟର ବୋଲି ସିଏ ସିଏ କଣ ଆକାଶକୁ ଚାଲିଯିବ ନା କଣ? ହେ, ତମେ ବି ତ ମଣିଷ, ସିଏ ମଣିଷ। ଯାହା ଆକ୍ଟିଂ ଲାଇନ, ଲୋକ ତାଙ୍କୁ ପସନ୍ଦ କଲେ ବୋଲି ଆଜି ସେ ହିରୋ। ତ ତା ମାନେ ନୁହେଁ ଯେ ତାଙ୍କର ପର୍ସନାଲ ଲାଇଫ ଟାକୁ, ତାଙ୍କର ରିଏଲ ଲାଇଫ ଟାକୁ ରିଏଲ ଲାଇଫ ଭାବରେ ଜଏନ କରିଦଉଛନ୍ତି। ରିଏଲ ଲାଇଫ ଟାକୁ ରିଏଲ ଲାଇଫ, ରିଏଲ ଲାଇଫ ଟାକୁ ରିଏଲ ଲାଇଫ, ଏମିତି କରନ୍ତୁନି। ଆଉ ଆମର ମୁଁ ନ୍ୟୁଜ ଚ୍ୟାନେଲ ବାଲାଙ୍କୁ ଟିକେ କହିବି ଯେ ଭଲ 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 ତମେ ଫେମସ, ତମର ଯୋଉ ବଢିଆ ପାଇଁ କି ଯୋଉ ଭ୍ୟୁଜ ବଗେରା ପାଇଁ କି ତମେ ଖାଲି ଯେ ସେଇ ଯୋଉ ନ୍ୟୁଜ, ଯୋଉ ଚ୍ୟାନେଲ ଖୋଲ, ଟିଭି ଖୋଲ, ଯାହା ଖୋଲ, ଖାଲି ଜ୍ୟୋତି ସିମରନଙ୍କ ବାହାଘର, ତାଙ୍କ ରିସେପସନ, ତାଙ୍କର ଭୋଜି, କୋଉଠି ମେକଅପ୍ ନେଲେ, ଗେଟଅପ୍ କଣ, ସିଏ ତା କିଏ କହିଲାଣି ତାଙ୍କ ବାପାଙ୍କ ନାଁରେ କୋ ମାନେ ଇନସିଡେଣ୍ଟଲି ତାଙ୍କ ବାପାଙ୍କ ଯିଏ ଶ୍ୱଶୁର, ଯିଏ ଜ୍ୟୋତିଙ୍କ ଶ୍ୱଶୁର, ସିଏ ମରିଯାଇଛନ୍ତି, ତାଙ୍କ ନାଁରେ ଘର ହେଇଯାଇଛି। ତମେ ଏମିତି ତାଙ୍କ ନାଁରେ ଘରଟାକୁ କରିଦବ? କରିଥିଲ ତାଙ୍କ ନାଁରେ, କେତେ ବଡ ହୃଦୟ ମୁଁ ଭାଇବା ଜାଣିନାହିଁ ଆଜି ପର୍ଯ୍ୟନ୍ତ। ତ ଏମିତି କାହିଁକି ଯେତେବେଳେ ଖୋଲିଲୁ ସେଇ ଜ୍ୟୋତି ସିମରନ ବାହା ହେଲେ, ସିଏ ଏମିତି କଲେ, ସେମିତି ରିସେପସନ ହେଲା, ସିଏ ଏଇଟା ଭୋଜି ଦେଲେ। ଏ ଭାଇ, ମୁଣ୍ଡ ଖରାପ ହେଇଯାଉଛି। କିଛି ଭଲ ଭଲ ନ୍ୟୁଜ ଆଣନ୍ତୁ ଆଜ୍ଞା। ଏଇ ଯୋଉ କିଏ ଆକ୍ଟର ଆକ୍ଟ୍ରେସ ର ନ୍ୟୁଜ ଆମେ ଦେଖିବା ପାଇଁ ଚାହୁଁନା।